ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ ଅଂଶ କହିବା ଆଦ୍ୟାକୁ ତା ଛଡା ଏମିତିକା ସୁନ୍ଦର ସ୍ତ୍ରୀ ସହିତ କେହି କଣ ଝଗଡା କରି କେହି କଣ ମୁଖାମି କରିପାରେ? ଏହା ପରେ ଆଦ୍ୟା କହିବେ ତ ପୁଣି କଣ କରିବାକୁ ପ୍ଲାନିଂ ଅଛି ତମର? ଏହାପରେ ଅଂଶ କହିବେ ମୁଁ ତ ବାସ୍ ଏହା ଚାହୁଁଛି ତମ ମୁହଁରେ ସବୁବେଳେ ଏମିତି ହସ ଲାଗିକି ରହୁ ଆଉ ଆମେ ଦୁଇ ଜଣଙ୍କୁ ଏମିତି ପ୍ରେମ ଭରା ଆଖିରେ ଦେଖୁଥିବା। ଏହାପରେ ଆଦ୍ୟା କହିବେ ତମକୁ ଖାଲି ରୋମାଣ୍ଟିକ ହେବାର ନା ବାହାନା ଦରକାର ବୁଝିଲ? ଏହାପରେ ଅଂଶ କହିବେ ଅବଶ୍ୟ ତମେ ଠିକ କହୁଛ, କାହିଁକି ନା ତମକୁ ଦେଖିଲେ ଲାଗୁଛି ଦିବାଲିର ସବୁଠୁ ସୁନ୍ଦର ବାଣ ମୋ ଆଖି ସାମ୍ନାରେ ଛିଡା ହୋଇଛି। ଏହାପରେ ଆଦ୍ୟା କହିବେ ଅଂଶ ଇଏ ତମେ କଣ କରୁଛ? କେହି ଦେଖି ନବ ଯଦି? ଠିକ ଏହି ସମୟରେ ମଲ୍ଲିକ ଆସି ସେହି ସ୍ଥାନରେ ପହଞ୍ଚିଯିବେ ଆଉ କହିବେ ହାପି ଦିବାଲି ଅଂଶ।